ପୁରେଇ ଗଲା ଚାଲେ ବାପା ପାଖକୁ ପରଟା ଟିକେ ଖାଇଦେ ଯା। ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଆସିଗଲି ମୁଁ ଅବିକା ସକାଳର ବ୍ରେକଫାଷ୍ଟ କରିବା ପାଇଁ। ଯେ ଛୁଟି ଅଛି ସମସ୍ତେ ଘରେ ଅଛନ୍ତି। ଏଠି ମୁଁ ଦେଖୁଥିଲି ମୋ ଲାଇଟ୍ଟା ଆକ୍ଚୁଆଲି କିଚେନ୍ରେ ଜଳୁନଥିଲା, କ'ଣ ସେ ଅନ୍ ଅଫ୍ ହେଉଛି ତ ତାକୁ ଚେକ୍ କରୁଥିଲି। ବିନା ଗିଜରରେ ତ ଦିଲ୍ଲୀରେ କୌଣସି କାମ କିଚେନ୍ରେ କରିବି ହେବ ନାହିଁ, ମାନେ ପାଣିରେ ବିଲକୁଲ ବି ହାତ ଦେଇ ହେବ ନାହିଁ। ଏ ତ ଆଜି ସକାଳୁ ସକାଳୁ କରିବି ଆଳୁ ପରଟା। ଆଳୁକୁ ସିଝେଇ ଦେଇଥିଲି, ଧନିଆ ପତ୍ର ପକାଇଦେଲି, ତା ଦେହରେ ପିଆଜ ପକାଇଦେଲି, କଟା ଲଙ୍କା ପକାଇଦେଲି, ତା ସହିତ ଲୁଣ ଆଉ ଆମର ଚାଟ୍ ମସଲା। ଲଙ୍କା ଗୁଣ୍ଡ ଥିଲେ ଲଙ୍କା ଗୁଣ୍ଡ ପକାଏ, ଯେହେତୁ ଲଙ୍କା ଗୁଣ୍ଡ ନଥିଲା କଞ୍ଚା ଲଙ୍କା ସେଥିପାଇଁ ପକାଇଦେଲି। ଅବିକା ଭଲସେ ତାକୁ ମିକ୍ସ କରିଦେବା, କାହିଁକିନା ଶୀତ ଦିନରେ ଗରମ ଗରମ ଆଳୁ ପରଟା ସାଙ୍ଗରେ ଚା ପିଇଲା ବେଳକୁ ଭାରି ମଜା ଲାଗେ। ପିଲାମାନଙ୍କ ପାଇଁ ପନିର ମୁଁ ରଖିଦେଇଛି ଗ୍ରେଟ୍ କରିକିନା, ସେମାନେ ପନିର ପରଟା ଖାଇବେ। ତ ଆମେ 2 ଜଣ ଆଳୁ ଖାଇବୁ, ଆଳୁ ପରଟା। ଅଟା ଚକଟା ବି ଥିଲା ରାତିକର, ତ କିଛି ଅସୁବିଧା ହେଲାନି, ଫଟାଫଟ ସେ ଆଳୁ ପରଟା ପାଇଁକି ସବୁ ଜିନିଷ ରେଡ଼ି ହେଇଗଲା। ତ ଚାଲନ୍ତୁ ଆଳୁ ପରଟା ବନେଇବା। ମୁଁ 2ଟା ରୁଟି ଭିତରେ ଆଳୁ ଷ୍ଟଫ୍ କରେନି। ଦେଖନ୍ତୁ ଏଇଟା କେମିତି, ଆମର ଯେମିତି ମଣ୍ଡା ପିଠା ହେରିକା ହୁଏ ନା ପୁର ଦିଆ ହେଇକି, ଆଳୁ ପରଟାଟା ମୁଁ ସେମିତି ହିଁ କରେ। ନହେଲେ ଆପଣ ଚାହିଁଲେ ସେ ସିଝା ଆଳୁରେ ଅଟାକୁ ଚକୁଟିକି ପରଟା କରିପାରିବେ, ଯେମିତି ଆମର କୁଲଚା ହେରିକା ହେଉଛି। ତ ଯାହା ଜିନିଷ ଆଭେଲେବୁଲ୍ ଯେମିତି ଥାଏ ସେଇ ଅନୁସାରେ ସବୁ ଜିନିଷ କରାଯାଏ। ସମସ୍ତଙ୍କୁ ସେଇଟା ଜଣା, ଏଇଟା କିଛି ମୁଁ ନୂଆ କଥା କହୁନି। ତ ଏମିତି ହେଲା ପରେ ତାକୁ ବେଲି ଦେବା, ଗୋଲ ଗୋଲ ଆଳୁ ପରଟା ଆମର ଫଟାଫଟ ସେ ରେଡ଼ି ହେଇଯିବ। ଅବିକା ତାୱାଟା ତ ସେପଟେ ଗରମ ଥିଲା, ପରଟାଟାକୁ ମୁଁ ପକାଇ ଦେଲି। ଅପେକ୍ଷା କରିବା ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍ଟାକୁ ଓଲଟେଇବି। ଯଦି ଆପଣଙ୍କୁ ରିଫାଇନ୍ ତେଲ ୟୁଜ୍ କରିବେ ତ କରିବେ, ନହେଲେ ଘିଅ ବି ୟୁଜ୍ କରିପାରିବେ, ନହେଲେ ମଖନ ବି ଲଗାଇ ପାରିବେ, ଯାହା ନିଜ ନିଜ ଇଚ୍ଛାରେ ଆପଣ କରିପାରିବେ। ତ ମୁଁ ଏଠି ଘିଅ ପକାଉଛି। ଘିଅ ପୁରା ଜମିକି ଏତେ ଟାଣ ଆଉ କଡ଼କ ହେଇଯାଇଛି, କ'ଣ କହିବି ଆଉ, ଭୟଙ୍କର ଭାବରେ ଶୀତ ହେଉଛି ରେ ବାବା। କିଛି ବି କରିବାକୁ ଇଚ୍ଛା ହେଉନି। କାମ ଚାଲିଥିବ ତ ଚାଲିଥିବ, ଯଦି କାମ ନ ଇଏ କରି ବସିଗଲେ ଉଠିବାକୁ ବି ଇଚ୍ଛା ହେଉନି। ଚକୋସ୍ ପଛରେ ଖାଇବୁ, ତୁ ତ ଚକୋସ୍ ଏମିତି ବି ନେଇକି ଖାଇ ଦଉଛୁ। ଆରେ ଏତେ ସୁନ୍ଦର ସୁନ୍ଦର ୟମି ପରଟା, ୟମି ଚା। ଏକ୍ସଷ୍ଟ ଫ୍ୟାନ୍ଟା ଲଗେଇଦେଲୁ, ଧୁଆ ହାତ କର। ସେପଟେ କାମ ଚାଲିଛି, ସେ କାଉଁ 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 ଖେଳି ଲଗେଇଦେ ଏକ୍ସଷ୍ଟ। ବନିଲା ଆମର ୟମି ୟମି ଗୋଲ ଗୋଲ ପରଟା। ଆରେ ଏତେ ଘରେ କିଛି ଶୁଣାଯିବନି, ମୋ ବାପାଙ୍କୁ ଦେଇକି ଆସିବା ବୋଧେ। ଆଉ ଗୋଟେ ଜିନିଷ ନାହିଁ। ଅନି କହିଲା ସେ କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇବ। ଦେଖନ୍ତୁ ମୋର ଆଳୁ ପରଟା ସାଙ୍ଗରେ ଚାଟା ରେଡ଼ି ହେଇଗଲା। ବିନା ଚାରେ ତ ପରଟା ମୋର କମ୍ପ୍ଲିଟ୍ ହିଁ ହୁଏନି। ଖାଇବା ତ ରେଡ଼ି ହେଇଗଲା, କିଚେନ୍ ପୁରା ମେସ୍ ହେଇକି ଅଛି। ଖାଇକି ଆସିଲା ପରେ ଏଗୁଡ଼ା ସବୁ କରିବି। କରିକାରି ଗଲାବେଳକୁ ପରଟା ମୋର ଥଣ୍ଡା ହେଇଯିବ, ଚା ଥଣ୍ଡା ହେଇଯିବ, ତେଣୁ ସେ କାମକୁ ମୁଁ ଛାଡ଼ିଦେଲି ଅଧାରେ। ଓହୋ ହନି, ଆସିଗଲା ତୋର ଗିଫ୍ଟ। ହଁ କ'ଣ ଅଛି ଗିଫ୍ଟରେ? न्यू ईयर गिफ्ट। अच्छा ना क्रिसमस गिफ्ट। चलो ठीक है, न्यू ईयर एड़े वर्ष जाकर गिफ्ट मिलला, बर्थडे गिफ्ट मिलगला तोते। सीजर अच्छी तले रखी खोलो। सीजर नहीं करता सस्ता ओपन। ओ वाओ, है पुणी एठी थर्मोकोल पड़ी जीवो। ता ड्राइंग रूम को नैया, एते सब जिंस तादर करियर अछि फिटिंग। हां कौन करिया अबे करिया ना, काम सारी केसले करिया। आउ काम सारी हम सोई पड़बी। हां स्केटबोर्ड में तो कहता आप लोग के आराम से कर सकता था। वेल माँ झील पूरा लगी पड़लु इंजीनियरिंग सब कम सब ये लगेवाई, जोड़ी चिड़ी ताकू करने, कहीं अलग अलग पार्ट रे आसी कौन यहाँ आप शेष में देखिए। किंतु पूरा 2 जन जाक फुल इंटरेस्ट देकी लगी पड़ी। मोर मन पड़ा छोट बेले जिते बाबा किसी कम करते तो मुझे सागर केमती मिसिक करी से जो बाबा ट्रांसफर हेरिका होता ना फैन फैन खोलियापाई से तो समस्ते निज काम करते। आजिकल छोटिया कमटे भी आम इलेक्ट्रीशियन को डाकी पकाचे कि जहाँ भी करे, तो बाबा को मुझे हेल्प करी। तो मो झील जिते खुशी करते ना मत लगे जमी हो मु भी बाबा सागर एमती करी, बहुत कथा मन पड़गला। हो चलतु से कथा सब मन पड़ो कि माँ झील पूरा ध्यान देकिना सब कम चलैचु। सक्सेस हेलो 2% 5%। केते परसेंट 5 मो झील ता दक्षता को पूर्ण भाव में प्रयोग कर बर्तमान फाइनल प्रोडक्ट को आपण मान सामना को नहीं आसला। तो चलते देखा ये कौन। अरे स्लाइडर नो से वाओ।
ସେଇଗୁଡ଼ା ଏଇ ଅଣ୍ଟା ବାପାଙ୍କର ଦେଖିକି ବାପାଙ୍କର କ୍ରିମ୍ ଲଗେଇଦେଲି। ହେଇଗଲା ଗେଲ କୁହ ନାଇଁ ଆମ ଦରକାର ନାହିଁ ବାପା ପଢିବାକୁ ଦେ ଭାଇର ट्यूशन नहीं भाईर ट्यूशन ऐसा कभी करता हूँ क्या? मैं तो कभी नहीं करता। अब तमें ही करो फालतू जिन तमें ही आण ना ठीक ना चो टेबुलटा ये आसला ना बहुत सुविधा है एमती हाँ एम साइड सब जिन थुआ हो बहुत सुविधा होची भल से घोड़ी हो ना कौन ये टाइम टाणी हो जाऊँ खाली हाँ गिली शुणा जाऊला मत नहीं तो हनी कि कह बापा मैं पाठ पढ़ बेली हनी एमती बस पाठ पढ़ से चकोस डबा से बिस्किट तले थुआई बढ़िया है कौन है